ଆପଣ ଦେଖୁଛନ୍ତି ଆମ୍ ଟିଭି। କଳାହାଣ୍ଡି ଜିଲ୍ଲାର ସ୍ୱେଚ୍ଛାସେବୀ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ କଳାମୁଣ୍ଡା ବ୍ଲକସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରକ୍ତଦାନ ସଚେତନତା ରାଲି ଆୟୋଜନ କରାଯାଇଥିଲା। ଉକ୍ତ ରାଲିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଧେଶ୍ୱର ଚୌଧୁରୀ, କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, ଯୁବ ସ୍ୱେଚ୍ଛାସେବୀ ଆକାଶ କେଡ଼ିଆ, ଉକ୍ତ ସ୍କୁଲର ଶିକ୍ଷକ ମାର୍କଣ୍ଡ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଆମ୍ ଟିଭି।